ପାଇଁ ସୁଯୋଗ ଦେଲେ ଏପରି ପ୍ରକ୍ରିୟା ସିଧାସଳଖ ଆମର ପାଲଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଏବଂ ବର୍ତ୍ତମାନର ପଞ୍ଚାୟତ ସମିତିର ଅଧ୍ୟକ୍ଷ ସଦୈବ ମୁକେଶ କୁମାର ପାଲଙ୍କୁ ନିବେଦନ କରିବି ଆଜି ନିର୍ବାଚନୀ ସଭାରେ ଦୁଇ ପଦ ଅଭିଭାଷଣ ପ୍ରଦାନ କରିବା ପାଇଁ ସଦୈବ ମୁକେଶ ପାଲ ମହୋଦୟ। ଜୟ ଜଗନ୍ନାଥ, ଜୟ ମା କୁଣ୍ଡେଇ ବିରା, ଜୟ ମା ହିଙ୍ଗୁଳା। ଆଜି ନିର୍ବାଚନୀ ସଭାରେ ଉପସ୍ଥିତ ଆଜିକାର ମୁଖ୍ୟ ଆକର୍ଷଣ 4 କୋଟି ଓଡ଼ିଆର ହୃଦୟର ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତିର ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ଉଦାହରଣ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପଞ୍ଚାଶୀ ସାଂସଦ ପ୍ରାର୍ଥୀ ମହେଶ ସାହୁ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ମା ଭଉଣୀମାନେ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯେଉଁ ଉପହାର ଦେଇଛନ୍ତି ପାଲଣାବାସୀଙ୍କୁ, ବହୁତ ବର୍ଷ ପରେ ପାଲଣାରେ ଆଜି ବିଧାନସଭା ପ୍ରାର୍ଥୀ ପାଲଣାରେ କରିଛନ୍ତି, ନିଶ୍ଚିତ ଭାବରେ ପାଲଣା ବିଧାନସଭାବାସୀଙ୍କ ପାଇଁ ଇଏ ଗର୍ବ ଏବଂ ଗୌରବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯେଉଁ ବିକାଶ ଧାରା ଚଳାଇଛନ୍ତି, ଯେଉଁ ନିର୍ମଳ ଭାବମୂର୍ତ୍ତି ସ୍ୱଚ୍ଛ ଶାସନ ଚଳାଇଛନ୍ତି, ତାଙ୍କୁ ଆଗକୁ ବଢ଼ାଇବା ପାଇଁ 19 ନିର୍ବାଚନରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଇଏ ବ୍ୟବହାର ଇଏ କେହି ବି ଅଟକାଇ ପାରିବ ନାହିଁ। ଯେଉଁମାନେ ଆଜି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସମକକ୍ଷ ହେବାକୁ ଚାହୁଁଛନ୍ତି, ଯିଏ ଏ ପାଲଣା ମାତ୍ର ବିନା ଏକି ଯାଇକି ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ମୁଁ ଆଜି ଏଠି କହିବାକୁ ଚାହେଁ ସିଏ ପାଲଣା ପାଇଁ କ'ଣ କରିଛନ୍ତି, ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯଦି ସ୍ୱପ୍ନ ଦେଖୁଛନ୍ତି ତାହେଲେ କାହିଁକି ସେ ବିଧାୟକ ଭାବେ ଛିଡ଼ା ହେଲେ ନାହିଁ, ସେ ଉତ୍ତର ରଖନ୍ତୁ। ପାଲଣାବାସୀଙ୍କ ପାଇଁ ସେ ମନ୍ତ୍ରୀ ମହୋଦୟ କ'ଣ କରିଛନ୍ତି ତାର ଉତ୍ତର ରଖନ୍ତୁ। ପାଲଣାବାସୀଙ୍କ ପାଇଁ କେବେ ବି ନୁହଁ, ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଏ ଧରାବକ୍ଷରେ ଅଛନ୍ତି ସେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଶାସନ କରିବେ ଓଡ଼ିଶା ମାଟିରେ। ମୁଁ ନିବେଦନ କରିବି ସମସ୍ତ ଆଲଡ଼ା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ, କାର୍ଯ୍ୟକର୍ତ୍ତା ବନ୍ଧୁମାନେ, 23 ତାରିଖ ଦିନ ଯେଉଁ ନିର୍ବାଚନ ହେବ ଓଡ଼ିଶା ମାଟି ପାଇଁ, ପାଲଣା ମାଟି ପାଇଁ ଐତିହାସିକ ନିର୍ବାଚନ ହେବ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ଶଙ୍ଖ ଚିହ୍ନରେ ଆପଣମାନେ ମୋତେ ଭୋଟ ଦେବେ, ମୁକେଶ ପାଲଙ୍କୁ ଭୋଟ ଦେବେ ଏବଂ ବର୍ତ୍ତମାନର ମାନ୍ୟବର ବିଧାୟକ, ବର୍ତ୍ତମାନ ସାଂସଦ ପ୍ରାର୍ଥୀ ମହେଶ ଭାଇଙ୍କୁ ଶଙ୍ଖ ଚିହ୍ନରେ ସୁଇଚ ଦବାଇବେ। ଦୁଇଟା ଚିହ୍ନରେ, ଦୁଇଟା ଜାଗାରେ ଶଙ୍ଖ ଚିହ୍ନରେ ଆପଣମାନେ ସୁଇଚ ଦବାଇବେ, ସାଂସଦ ପ୍ରାର୍ଥୀ ବିଧାୟକ ପ୍ରାର୍ଥୀକୁ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଉପହାର, ଯେଉଁ 130 ସିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିରେ ନେବେ, ପ୍ରଥମ ଉପହାର ପାଲଣା ଏବଂ ଢେଙ୍କାନାଳ ଦେବେ। ମୁଁ ଏତିକି ନିବେଦନ ସମସ୍ତଙ୍କୁ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ପାଲଣାବାସୀଙ୍କ ପାଖରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ, ଜୟ ନବୀନ, ଜୟ ଶଙ୍ଖ ଚିହ୍ନ, ଜୟ ବିଜୁ ଜନତା ଦଳ, ଧନ୍ୟବାଦ। ବନ୍ଧୁଗଣ, ଆଜି ଇଞ୍ଜିନିୟର ମାନଙ୍କୁ ବିଶ୍ୱକର୍ମାର ବଂଶଧର ବୋଲି କୁହାଯାଉଥିଲା, ଆଜି ବିକାଶର ସାଥୀ ପ୍ରିୟ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱକର୍ମା ବଂଶଧର ହିସାବରେ ଗୋଟିଏ ପଟେ ରେଙ୍ଗାଡ଼ିର ଡାଉନ ଷ୍ଟ୍ରିମ୍ ବ୍ରିଜ, ଗୋଟିଏ ପଟେ ହରିପୁର ଉଦୟପୁରର ବ୍ରିଜ ରିଜର୍ଭ ୱାଟର ପରେ ନିର୍ମାଣ କରିବା ସ୍ରଷ୍ଟା ହେଲେ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ଏହି ପରିପ୍ରେକ୍ଷୀରେ ନିବେଦନ କରିବା ପାଇଁ ଚାହେଁ, ବିକାଶର ସାଥୀ ଆମ ସମସ୍ତଙ୍କ ହୃଦୟ ହେବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବା। ପ୍ରିୟ ବନ୍ଧୁଗଣ, ଏକ ଦୁଃଖଦ ଖବର, ଆମର ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ବେଦ ପ୍ରକାଶ ଅଗ୍ରୱାଲା କମ୍ ସମୟ ତଳେ ଇହଧାମ ତ୍ୟାଗ କରିଛନ୍ତି। ତାଙ୍କର ଶୋକସନ୍ତପ୍ତ ପରିବାର ଏବଂ ତାଙ୍କର ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତଙ୍କୁ ନିବେଦନ କରିବି ଠିଆ ହୋଇ ଗୋଟିଏ ମିନିଟ୍ ନୀର ପ୍ରାର୍ଥନା କରିବା ପାଇଁ।
ମୁଁ ବର୍ତ୍ତମାନ ଭାରତବର୍ଷର ସମଗ୍ର ହୃଦୟକୁ ଜୟ କରିଥିବା ଆମର ପ୍ରିୟ ନେତା ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ପ୍ରଜା ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବି ଦୁଇ ପଦ ଅଭିବାଦନ। ପ୍ରିୟ ଭାଇ ଓ ଭଉଣୀ ମାନେ, ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣ ମାନେ ଏତେ ଖରାରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ 2 କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ 10,000 ଟଙ୍କା, ମିଶନ ଶକ୍ତି ମା ମାନଙ୍କ ପାଇଁ ଆମ 5,000 କୋଟି ଟଙ୍କାର ବିଜନେସ ଦେବୁ। ଇଲେକ୍ସନ ହେଲା, ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣ ସେମାନଙ୍କୁ ପଚାରନ୍ତୁ, କୋଲ୍ ରୟାଲିଟି ହୋଇନି କାହିଁକି? 5 ମିନିଟର କାମ 5 ବର୍ଷରେ ହୋଇପାରିଲାନି ନାହିଁ କାହିଁକି? କୋଲ୍ ରୟାଲିଟିରୁ କେନ୍ଦ୍ର ସରକାର ପାଉଛି 1,000 କୋଟି ଟଙ୍କା, ଓଡ଼ିଶା ପାଉଛି ପଲ୍ୟୁସନ ଓ ଧୂଳି। ଓଡ଼ିଶା ବିଜେପିର ବଡ଼ ବଡ଼ ନେତାମାନେ ମାଇନ୍ କୋଇଲା କାରବାର କରୁଛନ୍ତି କି? ଏମ୍ସିଏଲ୍ ଏନ୍ଟିପିସି 1,000 କୋଟି ଲାଭ ପାଉଛନ୍ତି। ଲୋକାଲ ଡେଭଲପମେଣ୍ଟ ପାଇଁ କ'ଣ କରୁଛନ୍ତି ବିଜେପି ନେତାମାନେ? କଣ୍ଟ୍ରାକ୍ଟ ବନ୍ଧୁମାନଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଆ ଯୁବକମାନଙ୍କୁ ଅନ୍ୟଦେଖା କରାଯାଉନି କି? ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ରହିଥିବି। ସାଧାରଣ ଲୋକର ସ୍ୱାର୍ଥ ମୋ ପାଇଁ ସବୁଠାରୁ ବଡ଼। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ମହେଶ ସାହୁ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ମୁକେଶ ପାଲଙ୍କୁ ଆଶୀର୍ବାଦ କରନ୍ତୁ। ସଖଚନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ। ନମସ୍କାର।
ଶୁଣନ୍ତୁ, ସେମ୍ ଜିନିଷଟା ଥା ଯୋଉଠି ଦେଖିଲେ ସେଇଟା, ସେଇ ବାସନଟା ସେଠି ଦେଲେ ସେଠି ଦୌଡ଼ି ଆଇଲ ଛାଡ଼ିଲେ ସିଏ ଏବେ ଡାକୁଛନ୍ତି ଭାଇ ଛାଡ଼ିଲେ।